ଆଜିର ପବିତ୍ର ଜନ୍ମଦିନରେ ତୃପ୍ତି ଏବଂ ତାଙ୍କ ପରିବାରଙ୍କ ସହ ଜନ୍ମଦିନ ପାଳନ କରିବେ ବୋଲି ମିଡିଆ ସାମ୍ନାରେ କିଛି ପ୍ରତିକ୍ରିୟା ରଖିଥିଲେ ବାବୁସା। ମ୍ୟାଡାମ ଆଉ ପୁଅ ଆସିବେ? ଆସିବେ, ନ ଆସିଲେ ବି ମୁଁ ଯିବି। ଅନ୍ୟ ପକ୍ଷରେ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ପ୍ରଡ୍ୟୁସରଙ୍କ ସମେତ ଅନେକ ଫ୍ୟାନମାନେ ମଧ୍ୟ ତାଙ୍କୁ ୱିସ୍ ଜଣାଇବା ସହ ବାବୁସନ ଓ ତୃପ୍ତି ଏକାଠି ହୋଇଯାଆନ୍ତୁ ବୋଲି ମିଡିଆ ଆଗରେ କହିଥିଲେ ଏବଂ ମା ଅପରାଜିତା ମଧ୍ୟ ବୋହୁକୁ ଫେରାଇ ଆଣିବା ପାଇଁ ତତ୍ପର ଅଛନ୍ତି। ଆମେ ବାବୁସାନଙ୍କ ଜନ୍ମଦିନରେ ତାଙ୍କୁ ବାର୍ଥଡେ ୱିସ୍ କରିବା ପାଇଁ ଆସୁଛୁ, ବସ୍ ଖାଲି ଶୁଭେଚ୍ଛା ଦେବା ପାଇଁ ଆସୁଛୁ। ଜଷ୍ଟ ଆଡଭାଇସ୍ ଅଲ୍ ଦ ବେଷ୍ଟ ୱିସେସ୍ ଫର୍ ୟର ଫ୍ୟୁଚର। ବାର୍ଥଡେ ସେଲିବ୍ରେସନ ହେଲା, କିଛି କେକ୍ କଟା ହେଲା, ସେମିତି କିଛି ମିଠା ଦେଲା? ବାପା ମାଙ୍କ ସହ ଅଲରେଡି ସେଲିବ୍ରେଟ କରି ସାରିଲେ। ତେଣୁ ଲୋକଙ୍କ ମନରେ ରହିଥିବା ଦ୍ୱନ୍ଦ୍ୱ ନିଶ୍ଚିତ ଦୂର ହେବ ଏବଂ ସେମାନଙ୍କ ସମ୍ପର୍କ ପୁଣି ଥରେ ଯୋଡ଼ି ହେବା ନେଇ ଆଶା ପ୍ରକାଶ କରାଯାଉଛି।